अरे रो रो मो ऑफिस रू कॉल आछी ସବୁ ଚିନ୍ତାମଣି ବାବୁ ଆରେ କମ୍ପାନୀର ଗୋଟେ ବଡ଼ ପ୍ରୋବ୍ଲେମ ଟେ ହେଇଯାଇଛି ଆପଣ ଟିକେ ଜଲ୍ଦି ଆସି କମ୍ପାନୀରେ ପହଞ୍ଚନ୍ତୁ। यार कल किसी वर्षा बीती जाए भाई रिवाइव दे यार कौन और तू कौन मारूंगा बॉडी को साइड रे अछि इंडिया बापा को मुझे बापा को हेलो कौन है काय बार फोन करछ ବାବା ରେ ମୁଁ ଘରକୁ କରୁଛି ତୋ ପାଇଁ କଣ ବି କହିଲୁ कौन है किछ ने दरकार नहीं मोटा आईफोन टा दे पार ना मोबाइल कौन हो तमे रख फोन ଆରେ ବାବା କାହିଁ ରାଗୁଛୁ ଯାଏ ନା ଖାଲି ଦେଇ ତୋ ପାଇଁ ଆଉ ଶୁଣ ମୁଁ ଏବେ ଟ୍ରେନରେ ବାହାରିଲି ଯେତେବେଳେ ପହଞ୍ଚିବି ଷ୍ଟେସନରେ ଆସିବ ଟ୍ରେନ୍ ହେଇଛି हो हो रख रख अरे सब जानिछु बालेश्वर हॉस्पिटल ट्रेन एक्सीडेंट ହେଇଛି आ सत्य ना बालेश्वर महानगर ट्रेन दुर्घटनाग्रस्त होइतिबार सूचना आସୁଛି एक्सप्रेस ट्रेन दुर्घटनाग्रस्त होइतिबार सूचना बड़ कथा होउछि ट्रेन दुर्घटना हेबा परे समस्त सुरक्षित अछंती तो ये होउछि सबसे गुरु प्रश्न बापा तो बालेश्वर करथले अच्छा अपन कॉल करें The subscriber is currently switched off. Please try after some time. ମୁଁ କଣ ତୋ ଉପରେ ରାଗି ପାରି ତୁ ବାବା ସୁନା ପୁଅଟା କିନ୍ତୁ ଦିନେ ନା ଦିନେ ସବୁ ବାପାକୁ ରାଗିବାକୁ ପଡେ ଆଉ ମୁଁ ଯୋଉଦିନ ରାଗିବି ମୁଁ ଆଉ ତୋ ପାଖରେ ନଥିବି हेलो किए कौन एटा चिंतामणि साहब घरे कल लगी आज्ञा ମୁଁ ବାଲେଶ୍ୱର ପୋଲିସ ଷ୍ଟେସନରୁ କହୁଥିଲି ଚିନ୍ତାମଣି ସାହୁଙ୍କର ଟ୍ରେନ୍ ଆକ୍ସିଡେଣ୍ଟରେ ଦେହାନ୍ତ ହୋଇଥିଲା। चिंतामणि साहब बालेश्वर पुलिस स्टेशन एक्सीडेंट एत भयावह होता जे आप बापा को बॉडी कलेक्ट करने बहुत कष्टकर होता किसी जिन अरे शुणु हाँ
ପକେଟଟା ବି ତାଙ୍କର ରହିଯାଇଥିଲା। ଏଇ ଦିଅନ୍ତୁ। ଆରେ ତାରେ ବାପା ତୁମେ ସତରେ ଜାଣିଛ ବାପା ମାନେ ଆଖି ସାମ୍ନାରେ ଚାଲିଯିବା ଆଗରୁ ବାପାଙ୍କୁ ବୁଝିବା ଦରକାର। ଗୋଟେ ମା ଗୋଟେ ଛୁଆକୁ ଜନ୍ମ ଦିଅ ସତ, ହେଲେ ଗୋଟେ ବାପା ସେ ଛୁଆ ସହିତ ତା ମାଆକୁ ବି ପାଳେ। ସତରେ ବାପା ଆମମାନଙ୍କ ପାଇଁ ବାପା ବହୁତ କଷ୍ଟ କରନ୍ତି, କିନ୍ତୁ ତାଙ୍କୁ କଷ୍ଟ ମୁଁ କେବେ ବି ସାମ୍ନାକୁ ଆଣନ୍ତିନି। ସବୁବେଳେ ଆମ ସାମ୍ନାରେ ହସନ୍ତି, ନିଜ ଲୁହକୁ ଲୁଚେଇକି। ସତରେ ବାପା ତମ ବିନା ବଞ୍ଚିବା ବହୁତ କଷ୍ଟ। ବାପା ଫେରି ଆସ ନା ବାପା, ଫେରି ଆସ ବାପା। ମା ଏ ମା, ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ ଆମେ କଣ କରିବୁ କହିଲୁ? ବାପା ତ ଅକୁଳ ବାଟକୁ ଚାଲି ଯାଇଛନ୍ତି, ଆମେ ଯେତେ କାନ୍ଦିଲେ ସେ କଣ ଫେରିବେ? ଏ ମା, ମା ମା ମା, ବାପା ତ ଛାଡ଼ି ଚାଲି ଯାଇ, ତୁ ବି ଚାଲିଗଲୁ, ମୁଁ ତ ବିନା ବଞ୍ଚି ପାରିବିନି ଲୋ ମା। ମା ମା ମା।